ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି ନତାଶା କେମିତି ଆଦି ଆଉ ମୁକ୍ତିକୁ ଅଲଗା କରିବା ପାଇଁ ଖେଳ ଖେଳିଛି, ଆଉ ସେ ପୁଣି ଗୋଟିଏ ପିଲାକୁ ନେଇକି। ଏପଟେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇକି ଘରକୁ ସମସ୍ତେ ଆସିବେ, ହେଲେ ଜେଜେମା ବହୁତ ଜୋରରେ ପାଟି ରାଗିକି ଥିବେ, ଆଉ ସେ ନତାଶାକୁ ବହୁତ ଜୋରରେ ପାଟି କରି ତଳକୁ ଡାକିବେ। ଆଉ ସେ ହଲ୍ରେ ସମସ୍ତଙ୍କୁ ସାମ୍ନାରେ ଜେଜେମା କହିବେ, ଆଜି ଯାଏଁ ତୁ ନାଟକ କରି ଆସୁଥିଲୁ, ଏ ଘରେ ରହିବା ପାଇଁ ଜାଗା ଦେଇଛୁ, ହେଲେ ତୋର ଏଇ ଭୁଲକୁ ଆମେ ବରଦାସ୍ତ କରିପାରୁନୁ କି ଅଣଦେଖା ମଧ୍ୟ କରିପାରୁନୁ। ହେଲେ ଏ ପିଲାର ବାପା କିଏ, ଆଜି ତୋତେ ଏସବୁ କହିବାକୁ ପଡ଼ିବ। ନତାଶା କହିବ, ଏ ପିଲାର ବାପା ହେଉଛନ୍ତି ଜିଜୁ। ଲାଲି, ମୁକ୍ତି ଆଦି ସମସ୍ତେ ପୁରା ଚମକି ପଡ଼ିବେ। ମୁକ୍ତି ପୁରାପୁରି ଭାବରେ ଭାଙ୍ଗି ପଡ଼ିବେ, ଇଏ କ'ଣ କହୁଛି ବୋଲିକି। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁକ୍ତି କେମିତିକା ଜିଦିଆ ପିଲା, ଆଉ ସେ ବି ଏତେ ସହଜରେ ହାର ମାନିବେନି। ଏସବୁ ଶୁଣି ଲାଲି କହିବେ, ତୁ କେମିତି ମୋ ଆଦି ବାବାକୁ ଫସେଇବା ପାଇଁ ତୁ ନାଟକ କରୁଛୁ? ହଁ, ତାପରେ ନତାଶା କହିବ, ହଁ ମୁଁ ନାଟକ କରୁଛି, ଆଉ ଏବେ ବି ହେଉଛି ଏଡ଼ିଙ୍କର, ଏହା ସତ। ଏସବୁ କଥା ଶୁଣି ମୁକ୍ତି ଆଶ୍ଚର୍ଯ୍ୟ ହୋଇଯିବ, ଆଉ ମୁକ୍ତି ପୁରାପୁରି ଭାବରେ ଭାଙ୍ଗି ପଡ଼ିବ। ହେଲେ ଆଦି ବି ପୁରା ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।